ପ୍ରେମ, ପ୍ରେମ ହିଁ ପ୍ରାର୍ଥନା। ପ୍ରେମ ଏକ ମହାଧିକାର। ନିଜକୁ ଅହଂରୁ ମୁକ୍ତ କରି ଅନ୍ୟ ଭିତରେ ଆବିଷ୍କାର ଓ ଅବସ୍ଥାପିତ କରିବା ଏବଂ ଅନ୍ୟ ଜଣଙ୍କର ଏହି ଆବିଷ୍କରଣ ଓ ଅବସ୍ଥାପନକୁ ସ୍ୱୀକାର କରିବା ହିଁ ପ୍ରେମ। ପ୍ରେମରେ ପୃଥିବୀ ଚଳେ ଏବଂ ଜୀବମଣ୍ଡଳୀ ବି ଜିଏ। ଆରଡ଼ି ଛକସ୍ଥିତ ପ୍ରେମ ନଗର ପରିସରରେ ଆୟୋଜିତ ପ୍ରେମ ପୃଥିବୀର ବାର୍ଷିକ ସାରସ୍ୱତ ବନ୍ଧୁ ମିଳନ ଓ ପ୍ରେମ ପଖାଳ ମହୋତ୍ସବରେ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଜୀବନର ମହାର୍ଘ୍ୟ ଅନୁଭବ ପ୍ରେମକୁ ପୁଞ୍ଜି କରି ନିରବଚ୍ଛିନ୍ନ ଭାବେ ପ୍ରକାଶ ପାଇ ଆସୁଥିବା ସାହିତ୍ୟ ପତ୍ରିକା ପ୍ରେମ ପୃଥିବୀର ବାର୍ଷିକ ସାରସ୍ୱତ ବନ୍ଧୁ ମିଳନ, ସୃଜନ ସମ୍ମାନ ପ୍ରଦାନ, ପତ୍ରିକା ଉନ୍ମୋଚନ ଓ ମହୋତ୍ସବରେ ପ୍ରେମ ପଖାଳର ସ୍ମୃତି ଓ ସ୍ୱାଦ ସବୁବେଳେ ସ୍ମରଣୀୟ ଓ ନିଆରା। କଥାକାର ପବିତ୍ର ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ବିଶିଷ୍ଟ ଲେଖକ ଅଧ୍ୟାପକ ବିଶ୍ୱରଞ୍ଜନ ମୁଖ୍ୟ ଅତିଥି ଓ କବି ନିରାକାର ଦାସ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରେମ ପୃଥିବୀର ସମ୍ପାଦକ କୈଳାସ ଚନ୍ଦ୍ର ପଣ୍ଡା ସ୍ୱାଗତ ଭାଷଣ ରଖିଥିଲେ। ଏହି ଅବସରରେ ପଦ୍ମଶ୍ରୀ ତଥା ପ୍ରେମ ପୁରୁଷ ଉପାଧିପ୍ରାପ୍ତ କବି ରମାକାନ୍ତ ରଥଙ୍କ ମହାପ୍ରୟାଣରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରତିଭା ସମ୍ମାନ କ୍ରମରେ ପଦ୍ମଶ୍ରୀ କବି ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କୁ ପରମ ପ୍ରେମମୟ ପୁରୁଷ, ପ୍ରାବନ୍ଧିକ ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କୁ ପ୍ରେମ ପୁରୁଷ, ନୀଳାଦ୍ରି ଭୂଷଣ ହରିଚନ୍ଦନ ଓ ମୋନା ହରିଚନ୍ଦନଙ୍କୁ ସୁଖୀ ଦମ୍ପତି ସମ୍ମାନ ପ୍ରଦାନ କରାଯାଇଥିଲା। କବି ଅଚ୍ୟୁତ ସାମଲ ଓ କିଶୋର ପାଣିଗ୍ରାହୀଙ୍କୁ ପ୍ରେମ ପୃଥିବୀ କବିତା ସମ୍ମାନ ଓ ଗାଳ୍ପିକ ସରୋଜ ବଳଙ୍କୁ ପ୍ରେମ ପୃଥିବୀ କଥା ସମ୍ମାନ ଅର୍ପଣ କରାଯାଇଥିଲା। ଶେଷରେ ଆସିଥିବା ଅତିଥିଙ୍କୁ ପ୍ରେମ ପଖାଳ ଜରିଆରେ ଆପ୍ୟାୟିତ କରାଯାଇଥିଲା। ମୁଁ ଭାବି ପାରିନଥିଲି, ପ୍ରେମ ପୃଥିବୀ ପ୍ରକୃତରେ ଗୋଟେ ପ୍ରେମର ପୃଥିବୀ। ଏଠି ଯେଭଳି ଭାବରେ ଏକ ସାହିତ୍ୟିକ କାର୍ଯ୍ୟକ୍ରମ ହେଇଛି ପ୍ରେମକୁ ନେଇ, ଏଇଟା ଗୋଟେ ଅସାଧାରଣ। ଏବଂ ଏଠି ବି ସେମିତି ପ୍ରେମ ପଖାଳ କରାହେଉଛି ଏବଂ ଯେଉଁ ଅଛନ୍ତି, ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ଜୀବନ୍ତ କରି ରଖିଛନ୍ତି, ସେହି କୈଳାସ ପଣ୍ଡା ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଉଛି ସମସ୍ତଙ୍କ ତରଫରୁ। ଏଠି ମାନେ ଏଠି ଅନେକ ଗଭୀର ଆଲୋଚନା ମାଲା ହେଲା। କେବଳ ଏଠି ଯେ ଗୋଟେ ପ୍ରେମର କବିତା ପଢ଼ା ହେଇଛି ବା ତା ନୁହେଁ, ବହୁ ଗଭୀର କବିତା ପଢ଼ା ହେଇଛି ଏବଂ ବହୁ ଗମ୍ଭୀର ଆଲୋଚନା କରାହେଇଛି। ଏଇଟା ହେଉଛି ଗୋଟେ ବିରାଟ ସୁଯୋଗ। ଏଭଳି ମିଳନ ଅନ୍ୟ କୌଣସିଠାରେ ନାହିଁ। ଏଠି ଏ ମିଳନ ଗୋଟେ ଅସାଧାରଣ ମିଳନ। ମୁଁ ସେଇଥିପାଇଁ ସମସ୍ତଙ୍କୁ ପ୍ରେମ ପୃଥିବୀ, ଏଇ ଯୋଉ ସାହିତ୍ୟ ପତ୍ରିକାଟିର ନାମକରଣ ହିଁ ପ୍ରଥମ ବହୁତ ଆକର୍ଷଣୀୟ ମନେ ହୁଏ ଯେ ସଂସାରରେ ପ୍ରକୃତରେ ପ୍ରେମ ସରି ସରି ଯିବା ବେଳକୁ ପ୍ରେମ ପୃଥିବୀ ପତ୍ରିକା ମାଧ୍ୟମରେ ସମସ୍ତଙ୍କର ସାହିତ୍ୟ ପ୍ରେମିକ ମନରେ କିଛି ନୂତନ ଆଶା, ଭଲ ପାଇବା ଏ ଜାଗ୍ରତ କରିବା ପାଇଁ ଏ ପତ୍ରିକାଟି ସୃଷ୍ଟି ହେଇଛି। ମୁଁ ଅତ୍ୟନ୍ତ ଖୁସି ହେଇଛି ଆସିକି ଭଦ୍ରକ ଯେ ଏଇଭଳି ଗୋଟେ ପ୍ରଚେଷ୍ଟା, ପରସ୍ପର ସହିତ ଶ୍ରଦ୍ଧା ଏବଂ ସମ୍ବେଦନାର ଯେଉଁ ପରିଚୟ ମୋତେ ମିଳିଲା, ମୁଁ ସେଥିପାଇଁ ବଡ଼ ନିଜକୁ କୃତାର୍ଥ ମନେ କରୁଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।